କିଛିଦିନ ତଳେ ଗୋଟେ ନ୍ୟୁଜ୍ ଆସିଲା କି ଗୋଟେ ଓଡ଼ିଆ ଫିଲ୍ମ ଅସ୍କାର ପାଇବ। ଅସ୍କାର ପାଇବ ବୋଲି ରିମର ଆସିଲା, କିନ୍ତୁ ସତ ନ୍ୟୁଜ୍ଟା ଥିଲା କି ସିଏ ଅସ୍କାର ଦୌଡ଼ରେ ସେ ଫିଲ୍ମଟାକୁ ଛାଡ଼ିଛନ୍ତି। ମାନେ ସେମାନେ ଚାହୁଁଛନ୍ତି କି ନାଇଁ, ଆମ ଫିଲ୍ମ ଅସ୍କାର ପାଇବା ଯୋଗ୍ୟ, ଆଉ ଟିକିଏ ଆମେ ପାର୍ଟିସିପେଟ୍ କଲେ କାଳେ ଅସ୍କାର ପାଇଯିବା, ତ ଅସ୍କାରବାଲା ବି ଆକ୍ସେପ୍ଟ କରିଦେଲେ। ତ ଏଇ କଥା ଶୁଣି ଓଡ଼ିଶାବାସୀ ପୁରା ଖୁସି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କେଉଁ ଗୋଟେ ତାଙ୍କର ଓଡ଼ିଆ ଫିଲ୍ମ ଅସ୍କାରକୁ ଯାଇଛି, ମାନେ ଅସ୍କାର ପାର୍ଟିସିପେଟ୍ କରୁଛି। ପାଇବା ନ ପାଇବା ଅଲଗା କଥା, ତ ଲୋକ ପୁରା ପାଗଳା ହେଇଗଲେ, ଓଡ଼ିଆ ଲୋକ ପୁରା ପାଗଳା। କ'ଣ ହେଲା ପୁରା କହିକି ପ୍ରାଉଡ଼୍ ଫିଲ୍ କଲେ, କହିଲେ ପୁରା ମାନେ ଗୋଟେ ପ୍ରାଉଡ଼୍ ମୋମେଣ୍ଟ। ଆମ ପାଖରେ ତ ବହୁତ ପ୍ରାଉଡ଼୍ ମୋମେଣ୍ଟ ଅଛି, ପ୍ଲସ୍ ଗୋଟେ ଆଡ଼୍ ହେଲା, ତ ସେ ସବୁ ଷ୍ଟାଟସ୍ ଫାଟସ୍ ଦେଲେ ଚାଲିଲା। ହଠାତ୍ ତା'ର କିଛି ଦିନ ପରେ ଗୋଟେ ନ୍ୟୁଜ୍ ଆସିଲା କି ସେଇଟା ଭୁଲ ନ୍ୟୁଜ୍ ଆସିଥିଲା, କିଛି ଲୋକ ଫ୍ୟାକ୍ଟ ଚେକ୍ କରି କହିଲେ କି ସେଇଟା ଭୁଲ ନ୍ୟୁଜ୍ ଆସିଥିଲା। ତ ସେଇ ଯେଉଁ ଲୋକ ଗୁରା ପ୍ରାଉଡ଼୍ ଫିଲ୍ କରିଥିଲେ ସେ ପୁରା ପାଗଳା ପଡ଼ିଗଲେ, କ'ଣ ହେଲା ଏମିତି ସବୁ ଭୁଲ ନ୍ୟୁଜ୍, ଆମେ ଖୁସିରେ ପ୍ରାଉଡ଼୍ ହେଇଗଲୁ, ଗୋଟେ ଓଡ଼ିଆ ଗୋଟେ ଆମ ଭିତରେ ଜାଗିଥିଲା ସେଇଟା କୁଆଡ଼େ ପଳେଇଲା, ଏମିତି କାହିଁକି ହେଲା। ତ ତାହାର ପୁଣି କିଛି ଦିନ ପରେ ଯେଉଁ ଲୋକ ଫାର୍ଷ୍ଟ ନ୍ୟୁଜ୍ ଦେଇଥିଲା କି ଆମ ଫିଲ୍ମଟା ଅସ୍କାର ଦୌଡ଼ରେ ଯାଇଛି, ସେ ପୁଣି ପ୍ରୁଫ୍ ଦେଖେଇଲା, କହିଲା କିଛି ମିଛ ନାହିଁ, ଦେଖ ଆମ ଫିଲ୍ମ ନାଁଟା ଲିଷ୍ଟରେ ଅଛି। ତ ପୁଣି ଓଡ଼ିଆ ଲୋକ କହିଲେ, ପୁଣି ସେ ମିଛ କଥା କହିଥିଲା, ପୁଣି ଆମେ ବିଶ୍ୱାସ କରିଥିଲୁ, ପୁଣି ମିଛ ଚାଲିଲା। ତ ମୁଁ କହିବା କଥା, ତୁମ ପାଖରେ ବ୍ରେନ୍ ଅଛି, ତୁମ ପାଖରେ 1.5 GB ଇଣ୍ଟରନେଟ୍ ଅଛି, ତାକୁ କ'ଣ ପାଇଁ ୟୁଜ୍ କରୁନ ତୁମେ? ଯିଏ ଯାହା କହିଲା ତା କଥାରେ ବିଶ୍ୱାସ କରିଯାଉଛ, କେବେ ଖୁସି ହେଇଯାଉଛ, କେବେ ଦୁଃଖ କରିଦେଉଛ, କାହିଁକି କାହିଁକି? କ'ଣ ସେ 1.5 GB ଅଛି କେବଳ ଦେଖିବା ପାଇଁ? ମୁଁ କହୁଛି ତାକୁ ୟୁଜ୍ କର, ଦେଖ ଅସ୍କାରର କ'ଣ କ୍ରାଇଟେରିଆ, କ'ଣ ହେଲା କ'ଣ ନାହିଁ। ସତ କଥା ହେଉଛି କି ଅସ୍କାରରେ ସିଏ କିଛି ଏଣ୍ଟ୍ରି ଫି ଦେଇକି ଅସ୍କାରରେ ବସିଛନ୍ତି, ମାନେ ଅସ୍କାରରେ ଗୋଟେ 200-300 ଫିଲ୍ମର ଗୋଟେ ଲିଷ୍ଟ ଅଛି, ସେମାନେ ଆକ୍ସେପ୍ଟ କରିଛନ୍ତି ଭଲ ଫିଲ୍ମ, ସେତିକି ଦମ୍ ଅଛି ବୋଲି ସେମାନେ ଆକ୍ସେପ୍ଟ କଲେ ଗୋଟେ ଓଡ଼ିଆ ଓଡ଼ିଆ ଫିଲ୍ମକୁ, ସେଇ ଯେଉଁ ଫିଲ୍ମଟା। ତ ସେମାନେ ତା'ପରେ ତାକୁ ସର୍ଟ ଲିଷ୍ଟ କରିବେ, କିଛିଟାକୁ ନୋମିନେସନ୍ ଆଣିବେ, ହଁ ଏଇ 10ଟା ଭିତରୁ କିଏ ଗୋଟେ ଅସ୍କାର ପାଇବ। ଦେଖ ଅସ୍କାର ପାଇବାଟା ଦୂର କଥା, ଯଦି ସେଇ 10ଟା ଲିଷ୍ଟରେ ବି ପଳାଉଛି, ଅସ୍କାର ନୋମିନି ବି ହେଇଯାଉଛି, ତ ଆମ ପାଇଁ ସେଇଟା ବହୁତ ବଡ଼ କଥା, ବୁଝୁଛ ନା ନାହିଁ? ଗୋଟେ ଓଡ଼ିଆ ଫିଲ୍ମ ହେଇକି ସେତିକି ତ ପର କଥା, କିନ୍ତୁ ଆମେ ଆ ତା କଥାରେ ଭାସି ଯାଇ ଏମିତି ଟେନସନ୍ ହେବା କଥା ନାହିଁ। ଆମ ଇମୋସନ୍କୁ କେହି ମାନିପୁଲେଟ୍ ନ କରୁ, କିଏ ଠିକ୍ କହିଲା ଭୁଲ କହିଲା ଜଜ୍ କରିବା ଦାୟିତ୍ୱ ତୁମର। ତ ମୋତେ ବେଳେବେଳେ ଲାଗିଲା, ଯଦି ମୁଁ ଡିଟେଲ୍ସରେ ଭାବିଲି, ଏଇଟା ଗୋଟେ ପଣ୍ଡା ଯୁଦ୍ଧ ହୋଇଗଲା, ଏପଟେ ଗୋଟେ ପଣ୍ଡା ସେପଟେ ଗୋଟେ ପଣ୍ଡା, ତାଙ୍କ ଭିତରେ ଯୁଦ୍ଧ ଚାଲିଛି, ଇଏ କହୁଛି ମୁଁ ଠିକ୍ କହିଛି, ଇଏ କହୁଛି ନାହିଁ ତୁ ଭୁଲ କହିଛୁ, ଇଏ କହୁଛି ନାହିଁ ଦେଖ ପ୍ରୁଫ୍ ଦେଖ ମୋ ପାଖରେ ଅଛି, PDF ଅଛି, ସ୍କ୍ରିନ୍ଶଟ୍ ଅଛି। ମାନେ ପୁରୀ କଥା ମନେ ପଡ଼ିଗଲା ଆମର, ପୁରୀରେ ଯେମିତି 2ଟା ପଣ୍ଡା ମାଡ଼ ହୁଅନ୍ତି, ଆ ମଣି ବୁଝିଲ ଏ ପଣ୍ଡା କହୁଥିବ, ଆଉ ମଣି ବୁଝିଲ ଇଏ ଆମର, ଆ ତୁ ଯା ସେ ଜଜମାନେ ଆମର ତୁ ଯା। ଏ ପଣ୍ଡା ଯୁଦ୍ଧ ଏସବୁ ଯୁଦ୍ଧରୁ ତୁମେ ଆଗକୁ ଯାଇକି, ତ ତୁମେ ନିଜେ ନିଜେ ଭାବ, ଆଉ ତା କଥା ଶୁଣିକି ଡିଷ୍ଟ୍ରାକ୍ଟ ହୁଅନି। ମୋ କହିବା କଥା, ମୁଁ ଆଶା କରୁଛି, ମୁଁ ବି ଚାହୁଁଛି କିଛି ଗୋଟେ ଆମର ଗୋଟେ ଓଡ଼ିଆ ଫିଲ୍ମ ଅସ୍କାର ପାଉ, କାରଣ ସମସ୍ତେ ଚାହାନ୍ତି, କାରଣ ପ୍ରାଉଡ଼୍ ଫିଲ୍ କରିବା ପାଇଁ। ଏବେ ତ ଜାଣିଲଣି ଓଡ଼ିଆର କ'ଣ ସିଚୁଏସନ୍, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହେଲେ ଗୋଟେ ଅସ୍କାର ଭଳିଆ ଫିଲ୍ମ ପାଇଲେ ହିଁ ଫିଲ୍ମ ଇଣ୍ଡଷ୍ଟ୍ରି ଚେଞ୍ଜ ହୋଇଯିବ, ସମସ୍ତେ ସେଇଭଳିଆ କିଛି ନୂଆ ବନେଇବେ, ନୂଆ କଣ୍ଟେଣ୍ଟ ଆଣିବେ, ତ ସେମାନେ ତ ଯାହା କରିବେ କରିବେ, କିନ୍ତୁ ଆପଣ ଅଡ଼ିଏନ୍ସ ଆ ତା କଥାରେ ଭାସି ନଯାଇ ଯେଉଁଟା ରିଅଲ୍ ଫ୍ୟାକ୍ଟ ସେଇଟା ବୁଝନ୍ତୁ। କିଏ କହିଦେଲା ବେଶୀ ଖୁସି ହେବାର ନାହିଁ, କିଏ କହିଦେଲା ଏଇଟା ଭୁଲ ବୋଲି ଗିଲ୍ଟି ଫିଲ୍ କରିବାର ନାହିଁ, ଯେ ଆମେ କେତେ ଖୁସି ହେଇଥିଲୁ ପ୍ରାଉଡ଼୍ ହେଇଥିଲୁ, ଇଏ ଏମିତି କ'ଣ କହିଦେଲା, ଏମିତି କ'ଣ ହେବ ନା? ଯଦି ସୁବିଧା ହେଲା, ଯଦି ପସିବୁଲ୍ ହେଲା, ମୁଁ ଯଦି ସେ ଫିଲ୍ମଟା ଦେଖିଲି, ମୁଁ ଚାହୁଁଛି କି ମୁଁ ସେଉଠୁ ମୋର ରିଭ୍ୟୁ ବନେଇବା ଷ୍ଟାର୍ଟ କରିବି, ସେଇ ଫିଲ୍ମ ବିଷୟରେ କହିବି ଆପଣମାନଙ୍କୁ। ଆଉ ରିଭିଜିଟ୍ ତ ବନୁଛି ବନେଇବା, ଯଦି ଆପଣ ପୁରୁଣା ରିଭିଜିଟ୍ ଦେଖିବାକୁ ଚାହୁଁଛନ୍ତି କାହିଁକି ଦେଖିପାରିବେ। ରହୁଛି, ନମସ୍କାର।